ଦେଖନ୍ତୁ ସୁଭଦ୍ରା ଯୋଜନାର ଯାହାକି ପ୍ରଥମ କିସ୍ତି ସରି ନଥିବା ଆଗରୁ ଦ୍ୱିତୀୟ କିସ୍ତି ଟଙ୍କା କାହାକୁ ମିଳିବ କେବେ ମିଳିବ ସେଇଟା ଡିଟେଲ୍ସ ଆସିଗଲା। ଏବେ ଆପଣମାନେ ଏଠି ଜାଣିପାରିବେ ଯେ ସୁଭଦ୍ରାର ଦ୍ୱିତୀୟ କିସ୍ତିକୁ ନେଇ ଆସିଲା ବଡ଼ ଖବର। ଏହି ଦିନ ଆକାଉଣ୍ଟକୁ ଆସିବ ଆଉ 5,000 ଟଙ୍କା। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁଟାକି ସୁଭଦ୍ରା ଯୋଜନା ପ୍ରଥମ କିସ୍ତି ମାନେ ଏବେ ପ୍ରଥମ ଇନଷ୍ଟଲମେଣ୍ଟଟା ମିଳୁଛି, ମାନେ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ମିଳିସାରିଲା। ଏବେ 4 ନମ୍ବର ଥର କେବେ ମିଳିବ ସେଇଟା ବି ଆପଣମାନେ ଗୋଟେ ଭିଡ଼ିଓରେ ଜାଣିପାରିବେ। ଆଉ ସେକେଣ୍ଡ ଏଇ କଥା ଜାଣିପାରିବେ ଯେ ସେକେଣ୍ଡ ନମ୍ବର କିସ୍ତି ଯାହାକି 2 ନମ୍ବର ଇନଷ୍ଟଲମେଣ୍ଟ ଆପଣମାନେ କେବେ ପାଇବେ ଆଉ କେଉଁମାନଙ୍କୁ ମିଳିବ ସେଇଟା ମଧ୍ୟ ଘୋଷଣା ହୋଇଯାଇଛି। ଆଉ ଆପଣମାନେ ଏ ଭିଡ଼ିଓରେ କ୍ଲିଅରଲି ଜାଣିପାରିବେ। ତେବେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ସରକାରର ଯେଉଁ ଘୋଷଣା ହୋଇଥିଲା ସେଠି ମଧ୍ୟ ବହୁତ ସାରା ନ୍ୟୁଜ୍ରେ ମଧ୍ୟ ପେପରରେ ମଧ୍ୟ ଆସିଥିଲା ସୁଭଦ୍ରାକୁ ନେଇ ସରକାରଙ୍କ ବଡ଼ ଘୋଷଣା ବୋଲି ଏଠି ଲେଖାଯାଇଛି। ଆଉ ତା ସହିତ ଆପଣମାନଙ୍କୁ ଏଠି ଗୋଟେ ଆଉ ନେକ୍ସଟ ମୁଁ ଆପଣମାନଙ୍କୁ ବତେଇଦେବି ଏହାକି ଯେ ସହିତ ଆଉ ଆପଣମାନେ ଜାଣିପାରିବେ ସେଇଟା ତାଙ୍କର ଆର୍ଟିକାଲ ଯେଉଁ ନୋଟିସ୍ ମଧ୍ୟ ଆସିଛି ସେଇଟା ମଧ୍ୟ ଦେଖିଦେବି। ଆଉ ଦେଖନ୍ତୁ ଏଠି ମାର୍ଚ୍ଚ 7ରେ ମିଳିବ ସୁଭଦ୍ରାର ପ୍ରଥମ କିସ୍ତି, ଯାହାକି ଶେଷ ପର୍ଯ୍ୟାୟ ତ ମିଳିନାହିଁ। ଆଉ ବାକି କେତେଜଣ ଅଛନ୍ତି କାହାକୁ ମିଳିନାହିଁ ଆପଣମାନେ ଆଉ କାହାକୁ ମିଳିଲା ନାହିଁ। ଏବେ ବହୁତ ଜଣ ମଧ୍ୟ ଅପେକ୍ଷାରେ ଅଛନ୍ତି ଯେ କେତେ ଜଣଙ୍କର ଟଙ୍କା ଆସିନାହିଁ ସୁଭଦ୍ରାର ଶେଷ ପର୍ଯ୍ୟାୟରେ ସେମାନଙ୍କୁ ମିଳିବ କେବେ, ସେଇଟା ମାର୍ଚ୍ଚ 7 ତାରିଖରେ ମିଳିବ, ମାନେ 2025 ମାର୍ଚ୍ଚ ମାସ 7 ତାରିଖରେ ମିଳିବ। ଆଉ ଗୋଟେ କଥା ରହିଲା ଯେଉଁ ସେକେଣ୍ଡ ଇନଷ୍ଟଲମେଣ୍ଟ, ଯଦି ଆପଣଙ୍କୁ ଥରେ ଏବେ 5,000 ମିଳିସାରିଛି ତେବେ ଏବେ 5,000 ଟଙ୍କା ଆଉ ପୁଣି କେବେ ମିଳିବ ଆମକୁ, ସେଇଟା ଆପଣମାନଙ୍କ ଉପରେ ପ୍ରଶ୍ନ ଥିବ। ଏଠି ଦେଖିପାରୁଥିବେ ଆଉ ମାର୍ଚ୍ଚ 8ରେ 7 ତାରିଖରେ ତ ମିଳିଯିବ, ବାକି ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ କ୍ଲିଅର କରିଦେବେ। ଆଉ ଆପଣମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ଖୁସି ଖବର। ଆଉ ମାର୍ଚ୍ଚ 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସରୁ ଶୁଭାରମ୍ଭ ହେବ ଦ୍ୱିତୀୟ କିସ୍ତି ଟଙ୍କା ବଣ୍ଟନ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଏବେ ବି ଆବେଦନ କଲେ ସୁଭଦ୍ରା ପ୍ରଥମ କିସ୍ତିର ଟଙ୍କା ପାଇବେ ମହିଳା ବୋଲି କୁହାଯାଇଛି। ଆଉ ମାର୍ଚ୍ଚ ମାସରେ ଯେଉଁ ମହିଳା 20ରୁ 21 ବର୍ଷରେ ପାଦ ଦେବେ ସେମାନେ ମଧ୍ୟ ଆବେଦନ କଲେ ସୁଭଦ୍ରା ଟଙ୍କା ମିଳିବ। ଏଠି ଆଉ ଗୋଟେ ଅପଡ଼େଟ୍ ଆସିଛି ଯେନ୍ଟାକି ଆପଣମାନେ ଯଦି ଯେଉଁ ମହିଳାମାନଙ୍କୁ ଯଦି 20 ବର୍ଷ କିମ୍ବା 21 ବର୍ଷ ଯଦି ହେଉଛି ସେଇ ମାର୍ଚ୍ଚ ମାସରେ, ତାହେଲେ ବି ସେଦିନ ଆପଣମାନେ ଆବେଦନ କଲେ ତାହେଲେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ବୋଲି ଏଠି ଲେଖାଯାଇଛି। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ ଏଠି ତେବେ ଆବେଦନ କରି ଟଙ୍କା ପାଇନଥିବା ହିତାଧିକାରୀ ବ୍ୟସ୍ତ ନ ହେବାକୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଆଉ ସେ ଏଠି କହିଛନ୍ତି ଯେ କାହିଁକି ଟଙ୍କା ମିଳିନି ସେଇଟା ଆବେଦନରେ କ'ଣ ତ୍ରୁଟି ବିଚ୍ୟୁତ ରହିଛି ତାର ଯାଞ୍ଚ ଚାଲିଛି। ଆଉ କୌଣସି ଏଠାରେ ଲେଖାଯାଇଛି କୌଣସି ବି ହିତାଧିକାରୀ ଯେମିତିକି ବାଦ ପଡ଼ିବେନି, ଆଉ ସେଥିପାଇଁ ସରକାର ଧ୍ୟାନ ଦେଉଥିବା ଉପମୁଖ୍ୟମନ୍ତ୍ରୀ କହିଛନ୍ତି ବୋଲି ଏଠି ଲେଖାଯାଇଛି। ଏ ନ୍ୟୁଜ୍ ପେପରରେ ତ ଏତିକି ଜାଣିପାରିଲେ। ଏବେ ଆପଣମାନଙ୍କୁ ନେକ୍ସଟ ଦେଖାଉଛି, ଆପଣମାନେ ଦେଖନ୍ତୁ ସୁଭଦ୍ରାକୁ ନେଇ ବଡ଼ ଘୋଷଣା। ଏଠି ଆପଣମାନେ ଦେଖିପାରୁଥିବେ କନକ ନ୍ୟୁଜ୍ରେ ମଧ୍ୟ ଆସିଛି, ସେ ତାଙ୍କର ଏଇଟା ଫଟୋ ମୁଁ ଉଠେଇଛି, କପିରାଇଟ୍ ବି ଆସିଯାଇପାରେ, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି। ମାର୍ଚ୍ଚ 7ରେ ମିଳିବ ସୁଭଦ୍ରା ଟଙ୍କା, ଆଉ ଯାହାକି ଆକାଉଣ୍ଟକୁ ଏଠି ଦେଖିପାରୁଥିବେ ଯାହାକି ମାର୍ଚ୍ଚ 7ରେ ମିଳିବ ସୁଭଦ୍ରା ଟଙ୍କା। ଆଉ ତାପରେ ଏବେ ଆକାଉଣ୍ଟକୁ ଯିବ ପ୍ରଥମ କିସ୍ତି ଶେଷ ପର୍ଯ୍ୟାୟ ଟଙ୍କା ବୋଲି ଏଠି ଲେଖାଯାଇଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ ମାର୍ଚ୍ଚ 8ରୁ ମିଳିବ ଦ୍ୱିତୀୟ କିସ୍ତି ଟଙ୍କା, ଯେଉଁମାନଙ୍କୁ ମିଳିସାରିଛି ସେମାନଙ୍କୁ ମିଳିବ। ଆଉ ଗୋଟେ କଥା ଦେଖନ୍ତୁ, ମନେ ରଖନ୍ତୁ ଯେ ଯଦି ମାର୍ଚ୍ଚରେ ଆପଣମାନଙ୍କୁ ଶେଷ ପର୍ଯ୍ୟାୟ ମିଳୁଛି 5,000 ଟଙ୍କା, ତାହେଲେ ତ 5,000 ପ୍ରଥମ କିସ୍ତିର ମିଳିଲା, ଆଉ ମାର୍ଚ୍ଚ 8ରେ ପୁଣି ଆଉ ଥରେ ମିଳିବ କି 5,000 ଟଙ୍କା, ମାନେ 10,000 ଟଙ୍କା ମିଳିବ କି ସେଇଟା ଆପଣମାନେ ଭାବୁଥିବେ। କିନ୍ତୁ ସେଥିରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ସେମିତି ଆପଣମାନଙ୍କୁ ଦ୍ୱିତୀୟ କିସ୍ତିରେ ପର୍ଯ୍ୟାୟ କରିକି ଦେଇପାରନ୍ତି। ସେଇଟା ବି କିଛି ଅପଡ଼େଟ୍ ଆସିନାହିଁ, ସେଇଟା ତ କହିହେବନି। ଆପଣମାନଙ୍କୁ ଯଦି ସେଦିନ 5,000 ମିଳୁଛି 7 ତାରିଖ ଦିନ, ଆଉ ମାର୍ଚ୍ଚ 8 ତାରିଖ ଦିନ 5,000 ମିଳୁଛି, ତାହେଲେ ସେଇଟା ତ ବଡ଼ ଖୁସି ଖବର। ଆଉ ଆପଣମାନେ ସେମିତି ବି ପାଇବେ ନାହିଁ, କାହିଁକି ନା ସେଠି ଏବେ ପ୍ରଥମ କିସ୍ତିର ଯାହାକି ପର୍ଯ୍ୟାୟ କରି 4 ଥର ଦିଆଯାଇଛି, 3 ଥର ଦିଆସାରିଛି, ଏବେ 4 ନମ୍ବର ଆସିବ। ଆଉ ରିଭ୍ୟୁ ହୋଇଛି 2,67,000 ହିତାଧିକାରୀ ଆବେଦନ, ଯେଉଁଟାକି ରିଭ୍ୟୁ କରିବେ। ଆଉ ଭେରିଫିକେସନ୍ ପରେ ମିଳିବ ଟଙ୍କା, ଆଉ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ହୋଇଥିଲେ ମିଳିବ ଟଙ୍କା। ଏବେ ରେଜିଷ୍ଟ୍ରେସନ୍ କଲେ ଫେବୃଆରୀରେ ମିଳିବ ଆପଣମାନଙ୍କୁ। ଯଦି ଏବେ ରେଜିଷ୍ଟ୍ରେସନ୍ କଲେ ଫେବୃଆରୀରେ ମିଳିବ ଟଙ୍କା ବୋଲି ଏଠି ଲେଖାଯାଇଛି। ଆଉ ଏଇଟା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା।